ଇଏ ଆଜିକାଲି ନୁହେଁ, ଇଏ ହେଉଛି ତେତେୟା ଯୁଗରେ। ଦେଖନ୍ତୁ, ଇଏ ରାମଚନ୍ଦ୍ର ଯେତେବେଳେ ବନବାସ 14 ବର୍ଷ ସାରିଥିଲେ, ରାମଚନ୍ଦ୍ର ପୂଜା କରୁଥିଲେ ଚଣ୍ଡୀ ରୂପରେ। ସେଠୁ ଇଏ ହେଉଛି ଆବିର୍ଭାବ ଶିଳା। ଦେଖନ୍ତୁ, ରାମଚନ୍ଦ୍ର ପୂଜା କରନ୍ତି ଶିଳା। ମାଆଙ୍କର ବି ବାହନ ବାଘ। ଯେତେବେଳେ ଅଧାଆଡ଼େ ଯାହାଡ଼େ ଜଙ୍ଗଲ ଥିଲା, ମା ବାଘ ବି ଗୁମ୍ଫାରେ ରହି, ସେତେବେଳେ ମା ବି ଆବିର୍ଭାବ ସତେ ରାମଚନ୍ଦ୍ର ପୂଜା କରିବା ସମୟରେ ଇଏ ବି ଆବିର୍ଭାବ ସତେ। ଯେଉଁ ପଛରେ ଯେଉଁ ସେ ତେନ୍ତୁଳି ଗଛ ଅଛି, ସିଏ ବି ବଢ଼ି ଚାଲିଲା। ମାଆଙ୍କ ଶିଳା ଯେଉଁ ସିନ୍ଦୁର ମଣ୍ଡିତ ହେଇଛି, ଇଏ ବି ଆବିର୍ଭାବ ସତେ ବଢ଼ି ଚାଲିଲା। ଇଏ ଆମେ ତମେ କିଏ ପୂଜା କରିବା ଶିଳା ନୁହେଁ, ଇଏ ଆବିର୍ଭାବ ଶିଳା। ଇଏ ରାମଚନ୍ଦ୍ର ତୃତୀୟା ଯୁଗ ରାମ ପୂଜା କରିଦିଆରୁ ରାମଚନ୍ଦ୍ରଙ୍କ ନାମରେ ପୂଜା ପାଉଛନ୍ତି। ଇଏ ବି ମା ଆବିର୍ଭାବ ସତେ ବି, ମା ଆବିର୍ଭାବ ସତେ ମା ବି ବଢ଼ିଲେ। ଇଏ ବି ତେନ୍ତୁଳି ଗଛ ଯେଉଁ ଅଛି ପଛପଟେ, ସିଏ ବି ବଢ଼ି ଚାଲିଲେ। କିନ୍ତୁ ବଢ଼ି ଚାଲିବା ସତ୍ତ୍ୱେ ଫେରେ ଜାଣିପାରିଲେ କେମିତି? ସେତେବେଳେ ଯେଉଁ ଖୋର୍ଦ୍ଧାଗଡ଼ ପୁରୀ ରାଜା ଥିଲେ, ରାଜାଙ୍କୁ ସ୍ୱପ୍ନ ଦୋଷ ହେଲା। ଯେଉଁ ରାମଚନ୍ଦ୍ର ପୂଜା କରିବା ସମୟରେ ସ୍ୱପ୍ନ ଦୋଷ ହେଲା ପୁରୀ ରାଜାଙ୍କୁ। ରାଜାଙ୍କୁ ସ୍ୱପ୍ନ ଦୋଷ ହେବା ସମୟରେ ସେପଟେ ଦେଖନ୍ତୁ, ପୂଜକ ବି ସେପଟେ ଏଠି ଶିଳା ପୂଜା କରନ୍ତି। ଶିଳା ପୂଜା କରିବା ସତ୍ତ୍ୱେ ମା ଆବିର୍ଭାବ ସତ୍ତ୍ୱେ ବଢ଼ୁଛନ୍ତି ବୋଲି ସେଇ ଯେଉଁ ପୂଜକ ପୂଜା କରୁଥିଲେ, ସେ ଜାଣିପାରିଲେ ମା ଆବିର୍ଭାବ ସତ୍ତ୍ୱେ ବଢ଼ୁଛନ୍ତି। ଆଜି ଏଠି ସିନ୍ଦୁର ମଣ୍ଡିତ ହେଲା ବେଳକୁ ଆଉ ଉପରକୁ ଉପରୁ ସେ ବଢ଼ି ଚାଲିଲେ। ଚାଲି ଚାଲିବା ସତ୍ତ୍ୱେ ପୂଜକ ଯେଉଁ ଥିଲେ ପୂଜା କରୁଥିଲେ, କହିଲେ, ମା, ତୁ ଏମିତି ଯେ ବଢ଼ି ବଢ଼ି ଚାଲିବୁ, ଆଉ ମୁଁ ତୋତେ ଫୁଲ ପାଣି କିଣି ଦେବି? ଆଉ ବେଧେଇ ପିଲା କହିକି ମାଆକୁ ଗୋଟେ ଚାପଡ଼ା ମାରିଲେ। ମାରିବା ସତ୍ତ୍ୱେ ମାଆଙ୍କ ଆବିର୍ଭାବ ସତ୍ତ୍ୱେ ତାଙ୍କୁ ସ୍ୱପ୍ନ ଆସିଲା, କହିଲା, ଯା, ମୁଁ ଏଇଠୁ ମୁଁ ଏତିକିରେ ରହିଲି, ଏଇଠୁ ମୁଁ ନାଭିରେ ଫୁଲ ପାଣି ଦେବ, ଆଉ ତା ସାଥିରେ କିଛି ପଭ ନାହିଁ, ଉପର ବଢ଼ୁଛି ବୋଲି ପଭ। ଯେଉଁଠି ଇଏ ବଢ଼ୁଥିଲେ, ଯେଉଁ ଥାପଡ଼ ମାଇଲେ ପୂଜକ, ତେନ୍ତୁଳି ଗଛ ସେତିକିରେ ରହିଲେ, ବଢ଼ୁଥିଲେ। ମା ବି ଯେଉଁ ବଢ଼ୁଥିଲେ, ମା ଇଏ ଅଲଗା ହେଇଗଲେ। ଅଲଗା ହେଇକି ତାଙ୍କ ନାଭିରେ, ବର୍ତ୍ତମାନ ନାଭିରେ ପୂଜା ପାଉନ୍ତି। ଏଇ ଆବିର୍ଭାବ ନେଇକି ଯେଉଁ ବାଘ, ମାଆଙ୍କର ବାହନ ବାଘ, ତଳେ ଯେଉଁ ବାଘ ବଳଦ ହଳ ବୁଲିନ୍ତି, ତାର କିମ୍ବଦନ୍ତୀ ହେଉଛି, ଯେଉଁ ରାଜାଙ୍କର ବା 7 ମାଣେ ଜମି ଆମକୁ ଖଞ୍ଜା, ଆମେ ଚାଷବାସ କରିକି ଜମିରେ ଛାଡ଼ିଦେଲେ ସେ ଚରବଳଦ କରିକି ଘରକୁ ଆସନ୍ତି। ଏମିତି ଯାଉ ଯାଉ ଦିନ କାଳ ଘରକୁ ଫେରିଲେନି। କାହିଁ ଫେରିଲେନି? ମାଆଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି। ଫେରିଲେନି। ନ ଫେରିବା ସତ୍ତ୍ୱେ ପୂଜକ ଯେଉଁ ପୂଜା କରୁଥିଲା, ସେ କହିଲେ, ମା, ମୁଁ ରାତି ପାଇଲେ ହଳ ବୁଲେଇ କୋଉଥିରେ ମାଆଙ୍କ ପାଖକୁ ଆଉ ଫୁଲ ପାଣି ଦେବାକୁ ଆସିଲେନି। ନ ଆସିବା ସତ୍ତ୍ୱେ ପୂଜକକୁ ସ୍ୱପ୍ନ ଦୋଷ ହେଲା, ଯା, ନଙ୍ଗଳ ଦୌଡ଼ା ବଳଦ ଗୋଟେ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ଇଏ ନଙ୍ଗଳ ଦୌଡ଼ା ବଳଦ ନେଇକି ଗଲା ବେଳକୁ ସେଠୁ ବାଘ ଛିଡ଼ା ହେଇଛି। ବାଘ ଗୋଟେ ଗୋଟେ, ବଳଦ ଗୋଟେ ଗୋଟେ, ଜେନା ହଳ ବୁଲିଆ ଅଭିମାନ ମୁଖ୍ୟ ଜନ ଲେଖା ରହିଛି। ଏହା ସତ୍ୟ ବୋଲି ତଳେ ଲେଖା ଅଛି, ଦେଖି। ଆର ମେନ୍ ପର୍ବ ହେଉଛି ଦ୍ୱିତୀୟ ଆଷାଢ଼ ଷୋଳ ପୂଜାରେ ବସିବେ। ଷଷ୍ଠୀରେ ମା ଉଭା, ସପ୍ତମୀରେ ଛାଡ଼ିବେ। ଦଶହରା ପର୍ଯ୍ୟନ୍ତ ଖଣ୍ଡା ଘରେ ଖଣ୍ଡା ଆଉ କଳସ ରହିବ। ଦଶହରା ଦିନ ଦଶହରା ପଡ଼ିଆରେ ବିସର୍ଜନ ହେବେ। ରଜ ରଜରେ ପ୍ରବଳରୁ ପ୍ରବଳ ଲୋକ ବି 4 ଦିନ ଯାକ ଇଏ ଶକ୍ତିପୀଠ ପୂଜା ବି ପାଉଛନ୍ତି। ପଞ୍ଚୁଦୋଳ ବି ହେଉଛି, ରଜ ବି ହେଉଛି। ଚୈତ୍ର ମାସ ରାମନବମୀ ଦିନ ଆରମ୍ଭ ବି ଯଜ୍ଞ ହେଉଛି 7 ଦିନ। ପୂର୍ଣ୍ଣମୀ ଥବ ଦିନେ ପୂର୍ଣ୍ଣାହୁତି ହବ, ଆଉ ଅଷ୍ଟପ୍ରହରୀ ବି ହେଉଛି। ଏସବୁ ପର୍ବପର୍ବାଣୀ ଅଛି। ଆପଣ କେତେ ବର୍ଷ ଧରି ମାଆଙ୍କୁ ପୂଜା କଲେଣି? କିଛି ସ୍ୱପ୍ନାଦେଶ ଆପଣଙ୍କୁ ହେଇଛି? ମାନସିକ ଧାରୀ ମାନଙ୍କ ପାଇଁ କଣ ରହିଛି? ମାନସିକ ମାନେ ଯେଉଁମାନେ ମାନସିକ କରି ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଛି। କିଏ ଚାକିରି ବାକିରି ପାଇଁ, କିଏ ସିଂହ ଦବ, କିଏ ଘୋଡ଼ା ଦବ, ଯେତେ ସବୁ ମାନସିକ ବସିଛନ୍ତି, ଛୋଟ ବଡ଼ଠି ସିଂହ, ସେ ସବୁ ମାନସିକରେ ବସିଛି। ସବୁ ଯାହାର ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ଯେତେ ଏଇଠି କୁକୁଡ଼ା ଯେତେ ଛଡ଼ା ହେଇଛନ୍ତି, ଗଞ୍ଜା ସବୁ, ତାଙ୍କ ମାନସିକ କରିବାରୁ, ମନସ୍କାମନା ପୂର୍ଣ୍ଣ ହେବାରୁ ଯେତେ ତଳେ ସବୁ ବୁଲୁଛନ୍ତି, ସେମାନଙ୍କୁ ବି ମାନସିକରେ ଗଞ୍ଜା ଛାଡ଼ିଛନ୍ତି। ଯେଉଁମାନେ ବି ନଡ଼ିଆ ବସନ୍ତି ମାନସିକରେ, ସେପଟେ ଗଦା ହେଇଛି, ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହେଲେ ସେ ନଡ଼ିଆ ବି ନେଇକି ପାଣିରେ ବିସର୍ଜନ କରୁଛନ୍ତି। ମାଆର ଅପର ମହିମା କଳନା ନାହିଁ। ମା ଯଦି ତମର ଭକ୍ତି ଅଛି, ମା ବି ଶକ୍ତି ଦେବେ। ମାଆର ଅପର ମହିମା। ଆପଣଙ୍କୁ କେବେ କିଛି ସ୍ୱପ୍ନାଦେଶ ହେଇଛି, ଆପଣ ଯେହେତୁ ଏଠାରେ ପୂଜକ? ଆମକୁ ସ୍ୱପ୍ନ ଦୋଷ ନାହିଁ। ଆମକୁ ସ୍ୱପ୍ନ ଦୋଷ କଣ? ତାଙ୍କୁ ସ୍ୱପ୍ନ ଦୋଷ ହେଇଥିଲେ। ସେତେବେଳେ ଯେଉଁ ପୂଜକ ପୂଜା କରୁଥିଲେ, ସିଏ ଚାପଡ଼ା ମାରିଥିଲେ। ଆଜିକାଲି ନାହିଁ। ଆମେ ତାଙ୍କର କିମ୍ବଦନ୍ତୀ ଶୁଣିକି କହୁଛୁ। ଆମେ ତ ପିଲା ଲୋକ, ସିଏ ତଳରେ ଆମ ବାପା ତାଙ୍କ ଇଏ ପରାମପୁର ପୂଜକ, ଇଏ ଜଣେ ବି ପୂଜକ। ସ୍ୱପ୍ନାଦେଶ ବୋଲେ ମାଆର ଅପର ମହିମା। ଯାହା ମନସ୍କାମନା କଲେ ବି, ଯେଉଁ ଲୋକ ପାଇଁ, ଯେଉଁ ଭକ୍ତ ପାଇଁ ମନସ୍କାମନା ପୂର୍ଣ୍ଣ କଲେ ବି ନିଶ୍ଚୟ ସଫଳିତ ହେଉଛି।